ହ୍ୟାଲୋ ଗାଇସ୍, ଜୟ ଜଗନ୍ନାଥ। ପୁଣି ଗୋଟେ ନୂଆ ସହ ଜଣାଉଛି ଆପଣ ଗାଇସ୍ ମାନେ ମୁଁ ଆଜି ଆପଣ ଆଉ ଗୋଟେ କଥା କହିବାକୁ ଯାଉଛି। ଆପଣ ଭାବିଥିବେ ମୁଁ ଆଜି ଏଇଠି କାହିଁକି ଆସିବି, ମୁଁ ଆଜି ଆପଣ ଆଉ ଗୋଟେ କଥା କହିବାକୁ ଯାଉଛି। ଚାଲନ୍ତୁ ଏଇଠି ବ୍ଲଗ୍ ଷ୍ଟାର୍ଟ କରିବା। ଆପଣ ଗାଇସ୍ ଗୋଟେ କଥା ଭାବୁଥିବେ ଯେ ମୁଁ ରାତିରେ କାହିଁ ଯାଉନି ବୋଲି। ଗାଇସ୍ ମାନେ ମୁଁ ଏବେ ଯୋଉ ଜାଗା ଯାଉଛି ଗାଇସ୍, ଗାଇସ୍ ସେଇଟା ପୁରା ହଣ୍ଟେଡ୍ ମାନେ ଗାଇସ୍ ମାନେ ଏଇଟା ଆମର କଣ କି ଏମିତିରେ ହେଲେ ଆମର ଗାଇସ୍ ପିଲା ବି କେହି ଆସୁନାହାନ୍ତି ଗାଇସ୍, ସବୁ ଛାଡ଼ି ଗଲେଣି ହାରି। ସମସ୍ତେ କହୁଛନ୍ତି ତୋର ଭିଉ ଆସୁନି, ତୋର ଲାଇକ୍ ଆସୁନି ବୋଲି ସମସ୍ତେ କହୁଛନ୍ତି ସେଇଆ। ଗାଇସ୍ ମାନେ ସେଇଆ ମତେ ଟିକେ ଗାଇସ୍ ଦୁଃଖ ଲାଗୁଛି ଏବେ। ସମସ୍ତେ କହୁଛନ୍ତି ତୋ ଭିଉ ଆସୁନି, ଲାଇକ୍ ଆସୁନି, ଆମେ ତୋ ସହ ଯିବୁନି। ସେମିତି ଗାଇସ୍ ମାନେ ପ୍ରାୟ ପିଲା ଆମ ଛାଡ଼ି ଗଲେଣି ହାରି। ତଥାପି ମୋର ଦିଟା ସାଙ୍ଗ ଅଛନ୍ତି ଗାଇସ୍ ମାନେ। ତଥାପି ମୁଁ ତାଙ୍କୁ କେତେ କଥା କହିବି ତଥାପି ମୁଁ ତାଙ୍କୁ ଡାକି ନେଇକି ଆସୁଛି। ଡାକି ନେଇକି ଆସି ଆମେ ସାଙ୍ଗ ହେଇ ଯାଉଛୁ ବ୍ଲଗ୍ କରିବାକୁ। ବେଶ ନାହିଁ ମୁଁ ଜଣକୁ ପ୍ରାୟ ଟାଇମ୍ ଜଣ ଦି ଜଣ ଡାକି ନେଇ ଆସେ। ପ୍ରାୟ ଟାଇମ୍ କେବେ କେବେ ଏକା ଯାଏ ହାରି। ମୁଁ ଦି ଜଣ ନେଇକି ଯାଏ, ଆମେ ଦୂର ବାଟ ଯଦି ଯିବୁ ଗାଇସ୍ ମାନେ ଦି ଜଣ ନେଇକି ଯାଏ। ସେଥିପାଇଁ ଗାଇସ୍ ମାନେ ସେଇଥିପାଇଁ ପ୍ରାୟ ଟାଇମ୍ ବହୁତ ଦିନ ହେଲେ ମାସେ ଗୋଟେ ହେଲାଣି ଗାଇସ୍ ମାନେ ଏବେ ଆଉ ମୋ ବ୍ଲଗ୍ ଯାକେ ଆସୁନାହାନ୍ତି। ତାକୁ କହୁଛନ୍ତି ତୋ ଲାଇକ୍ ଭିଉ ଆସୁ ଆମେ ତୋ ସହିତ ଯିବୁନୁ। ଗାଇସ୍ ମାନେ ସେଇଥିପାଇଁ ଆସୁନାହାନ୍ତି। ଆଉ ଏବେ ଗାଇସ୍ ମାନେ ଦେଖୁଛ ମୁଁ ଏବେ ଖାଲି ଦିନ ଭିଡ଼ିଓ କରୁଛି। ଆଉ ଦିନ ଭିଡ଼ିଓ ଯୁଆଡ଼େ ଯାଉଛି ଗାଇସ୍ ମାନେ ପୁରା ହଣ୍ଟେଡ୍। ସେଇଠି ପ୍ରାୟ ଯୋଉ ଯାଇଥିଲି ବାରଙ୍ଗ ଷ୍ଟେସନରେ ସେଠି ଗାଇସ୍ ମାନେ କଣ ଗୋଟେ ଭାଲୁ ବାହାରୁଛି। ଆଉ ସେଇଠି କଣ କେତେ କଣ ଗୋଟେ ଝିଅଟେ କଣ ଗାଇସ୍ ମାନେ ସେ ଷ୍ଟେସନରେ ଦୌଡ଼ି ଦୌଡ଼ି ମରିଛି। ସେଇଟା ହେଲା ଗାଇସ୍ ମାନେ ହଣ୍ଟେଡ୍ ହେଲା ଗାଇସ୍। ପୁରା ହଣ୍ଟେଡ୍ ଗାଇସ୍ ମାନେ ସେଇଥିପାଇଁ ସେଇଟା ଦୌଡ଼ି ଦୌଡ଼ି ମରିଥିଲା। ଆଉ ଗୋଟେ କଥା କହିଲେ ସେଇଟା ଭାଲୁ ହୁଏ ଗାଇସ୍ ମାନେ ବାହାରୁଛି। ଭାଲୁ ବାହାରୁଛି, ସାପ ସେଇଦିନ ଦେଖିଲି ବ୍ଲଗ୍ ଯୋଉ କେତେ ମୋଟା ସାପ। କେଉଁ ସାପ ହେଲେ ମୁଁ ହେଲେ ଗାଇସ୍ ଜାଣିପାରିଲିନି। ସେଇଦିନ ବ୍ଲଗ୍ ଦେଖେଇଥିଲେ ସାପ କେମିତି ବାହାରିଥିଲା। ଆମେ ଟ୍ରେନ୍ ଗଲା ତ ଘଣ୍ଟିଟା ଛିଡ଼ି ଯାଇଥିଲା, ମୁଣ୍ଡଟା ପଇସା ଛିଡ଼ି ପଡ଼ିଲା ଗାଇସ୍ ମାନେ ସେ ନଟିଆ ପଶିଯାଇଥିଲେ ଗାଇସ୍ ମାନେ। ସେଇଥିପାଇଁ ମୁଁ ରହିଛି। ଆଉ ଗୋଟେ ଗାଇସ୍ ଯୋଉ ଯାଇଥିଲି ମଞ୍ଚେଶ୍ଵର ହଣ୍ଟେଡ୍ ପ୍ଲେସ୍ ଘର 3 ମହଲା ଗାଇସ୍ ଥିଲା, ସେଇ ଗୋଟେ ଘର ଯାଇଥିଲି। ସେଇଠି କଣ ରାତି ହେଲା ମାନେ ସଇତାନ ବାହାରୁଛି। ସେଇଟା ଗାଇସ୍ ଆଉ ଗୋଟେ କଥା। ଆଉ ଗୋଟେ ମଞ୍ଚେଶ୍ଵର କଣ କି ଯାଇଥିଲି ମଶାଣି ସିଆଡ଼େ ଗାଇସ୍ ମାନେ ସେଇଠି ଭୟଙ୍କର ଆକ୍ଟିଭିଟି ହବ ଗାଇସ୍ ମାନେ। ସେଇଟାର ଗୋଟେ ବାକି ଅଛି ଗାଇସ୍ ମାନେ। ଆଉ ଗୋଟେ ଅଛି ଏଇପଟେ ଗାଇସ୍ ଗୋଟେ ପଥର ପଟେ ଗାଇସ୍ ଗୋଟେ ଜାଗା ଅଛି। ସେଇଟା ଆମେ ଦ୍ୱିତୀୟ ଥର ଯାଇଥିଲୁ, ସେଇଟା ପୁଲିସ୍ କରିଦେଇଥିଲେ ଆମକୁ କହିଲେ ଲୋକ ବହୁତ ପାଟି କଲେ। ସେଇଠି ଗାଇସ୍ ପୋଷ୍ଟମର୍ଟମ କଲେ। ସେଇଥିପାଇଁ ଗାଇସ୍ ମାନେ ସେଇ ଗୋଟେ ଜାଗା ଅଛି। ଆମର ଆଉ ଗୋଟେ ଏଇପଟେ ଗୋଟେ ଜାଗା ଅଛି, ଆମର ଯୋଉ କଟକ ଗଲା ଆସକୁ କଟକ ଗୋଟେ କୋଉ ଜାଗା ଗୋଟେ ନଖରା ବୋଲି ଗୋଟେ ଜାଗା ଅଛି, ନଖରା ଆଉ ଗୋଟେ ଜାଗା ଅଛି। ସେଇଠି ହେଲେ ଗୋଟେ ସେଇଠି ଗୋଟେ ମଶାଣି ହେଲେ ଅଛି। ସେଇଟା 2-3 ମଶାଣି ଅଛି, ସେଇଟା ହେଲା ଗାଇସ୍ ହଣ୍ଟେଡ୍। ମୋ ଦିନ ଭିଡ଼ିଓରେ ଅଛି। ଆପଣ ଦେଖିବେ ଯାଇକି ସର୍ଚ୍ଚ କରି ଦେଖିବେ ଗାଇସ୍ ମାନେ। ସେଇଟା ଗୋଟେ ଗାଇସ୍ ମାନେ ଅଛି। ଆଉ ଗୋଟେ ଯୋଉ କଟକ ପଟିଆରେ ଗୋଟେ ଗାଇସ୍ ମାନେ ଆଉ ଗୋଟେ ମଶାଣି ଅଛି। ଆଉ ମୁଁ ଏବେ ଗାଇସ୍ ମାନେ ମୋ ଭିଡ଼ିଓ ଏବେ ଯୋଉ ଦେଖୁଛନ୍ତି, ଆପଣ ଯୋଉ ଦେଖୁଛନ୍ତି ଗାଇସ୍ ମାନେ ମୁଁ ବି ଯେତିକି ଦିନ ଭିଡ଼ିଓ ଯାଇଛି, ଏହା ଗାଇସ୍ ମାନେ ସବୁ ପୁରା ହଣ୍ଟେଡ୍। ହଣ୍ଟେଡ୍ ମାନେ ଏହା ଯଦି ଆମେ ଯିବୁ ଗାଇସ୍ ମାନେ ନିଶ୍ଚିତ ଭାବେ ଆମ ଯାହାହେଲେ ଜଣଙ୍କର ଯେକୌଣସି ସାଙ୍ଗରେ ହେଲେ ବି ହେଲେ ଆମେ ପ୍ରାୟ ଟାଇମ୍ ଦିନ ଭିଡ଼ିଓ 2 ଜଣ ଯାଉଛୁ ନା ମୁଁ ଏକା ଯାଏ ଗାଇସ୍ ମାନେ। ରାତିରେ ତଥାପି ମୁଁ ଏକା ଯାଏନି, ତଥାପି ଆମେ 2 ଜଣ ଯାଉ। ମୁଁ ତାକୁ ନେଇକି ଯାଏ ଗାଇସ୍ ମାନେ ମାତ୍ର 2 ଜଣ, ସିଏ ଗୋଟେ ମୁଁ ଗୋଟେ। ସେ 2 ଜଣ ଯାଉ ଗାଇସ୍ ମାନେ ମୋ ଦେହ ସିନା ଲାଗିବନି ଗାଇସ୍ ମାନେ। ମୋ ଯୋଉ ସାଙ୍ଗ ଅଛି ତା ଦେହରେ ଲାଗିପାରେ ଗାଇସ୍ ମାନେ। ପୁରା ହଣ୍ଟେଡ୍ ସେ ଜାଗା ମାନେ ପୁରା ହଣ୍ଟେଡ୍। ସେଇଥିପାଇଁ ଗାଇସ୍ ମାନେ ମୁଁ ଆପଣ ଆଉ ଗୋଟେ କଥା କହିବାକୁ ଯାଉଛି। ଆଉ ଆପଣ ଏବେ ଯୋଉମାନେ ଗୋଷ୍ଟ ଭିଡ଼ିଓ କରୁଛନ୍ତି, ସମସ୍ତେ ପାଖରେ ଗୋଟେ ଗୋଟେ ମିଟର ଥାଏ ଗୋଷ୍ଟ ମିଟର। ଆଉ ମୁଁ ସେଇ ଗାଇସ୍ ମାନେ ସେ ମିଟର ଏବେ ନ ଆଇଲା ଯାକେ ମୁଁ କହିଲେ ନା ସେଇ ଜାଗା ବି ଯାଇପାରିବିନି। ସେଇଥିପାଇଁ ଗାଇସ୍ ମାନେ ରାତି ଭିଡ଼ିଓ ହେଲା ସବୁ ଟିକେ ସମୟ ଲାଗେ ଗାଇସ୍ ମାନେ। ମୁଁ ବେଶ ନାହିଁ ଆଉ କଣ କି 20 ଦିନ ପରେ ଆଉ ଗୋଟେ ମାସ ପରେ ଏଇ ମାସଟା ସାରିଲା ପରେ 20 ଦିନ ପରେ ମୁଁ ଗାଇସ୍ ଘୋଷ୍ଟ ମିଟର ଆଣିବି। ଆପଣ ଦେଖିବେ ଘୋଷ୍ଟ ମିଟର କେମିତି ଆଣିବି। ଘୋଷ୍ଟ ମିଟର ଆଣିଲେ ଗାଇସ୍ ମାନେ ସେଇ ଲୋକେସନ୍ ଗଲେ ଆମକୁ ଜଣା ପଡ଼ିବ ଯେ ଆମ କୋଉ ପଟ କୋଉଠୁ ଆକ୍ଟିଭିଟି ହବ। ବୋଲି ଆମେ କଣ ଗାଇସ୍ ମାନେ ସୁରକ୍ଷିତ ଭାବରେ ଆମେ କଣ କି ଭିଡ଼ିଓ କରିପାରିବା ଗାଇସ୍ ମାନେ ଆଉ କିଛି ଅସୁବିଧା ହବନି। ଆମେ ଯଦି ଗାଇସ୍ ମିଟର ନେଇକି ଯାଇପାରିବୁ କାହାର କଣ ହେଇପାରେ।
କାହାର ଯଦି ମୁଣ୍ଡ କାନ ଫାଟିପାରେ ଗାଇସ୍ ମାନେ, କାହାର କ'ଣ ହେଇପାରେ, ହେଲେ ଆମେ ଗାଇସ୍ ମାନେ ସେଇଟା ଭାବିବାନି। ଗାଇସ୍ ମାନେ ବେଶୀ ନା 20 ଦିନ ପରେ ମାସେ ପରେ ମୁଁ ଘୋଷ୍ଟ ମିଟର ଆଣିଲେ ଗାଇସ୍ ମାନେ ମୁଁ ଯିବି କ'ଣ ଗାଇସ୍ ମାନେ ସେଇ ଘୋଷ୍ଟ ଭିଡ଼ିଓ ରାତି ଭିଡ଼ିଓ କରିବା। ସେଇଟା ଗାଇସ୍ ମାନେ ମୁଁ ବହୁତ ଦିନ ହେଲେ ରାତି ଭିଡ଼ିଓ ପକଉନି। ଆପଣ ଭାବୁଥିବେ ଯେ ମୁଁ ରାତି ଭିଡ଼ିଓ ସେଇ ଗୋଟେ କ'ଣ ଜିନିଷ ପାଇଁ ମୁଁ ଏବେ ରାତି ଭିଡ଼ିଓ ପକେଇ ପାରୁନି। ଆଉ ଯେତେ ଆଉ ଜାଗା ଦେଖୁଛ ଗାଇସ୍ ମାନେ ସେ ଯେଉଁ ଥିଲା ଜାଗା ସେଇଟା କିଛି ଏତେ ବି ଆକ୍ଟିଭିଟି ହୁଏନି ଗାଇସ୍ ମାନେ, ଏତେ ହଣ୍ଟେଡ୍ ନାହିଁ। ତଥାପି ଆମେ ଟିକେ ସାହସ ପାଇଥାଉ, ଆମେ ତଥାପି ବ୍ଲଗ୍ କରିବା ପଳେଇଥାଉ ରାତି ବି ହେଲେ କିଛି ହେଉନଥିଲା। ହେଲେ ଗାଇସ୍ ମାନେ ଏବେ ମୁଁ ଯେଉଁ ଯାଇଛି ଗାଇସ୍ ମାନେ ପ୍ରାୟ ଟାଇମ୍ ପଟିଆ, ନଖରା, ମଞ୍ଚେଶ୍ୱର ଏଇ ଯେଉଁ ଯାଇଛି, ଏଇ ଯେଉଁ 3ଟା ଲୋକେସନ୍ ଯେଉଁ ଯାଇଛି ପ୍ରାୟ ଲୋକେସନ୍ ସେଇ ଗାଇସ୍ ମାନେ ପୁରା ପୁରା ହଣ୍ଟେଡ୍। ଗାଇସ୍ ମାନେ ଆମେ ଯଦି ରାତିରେ ଯିବ ଯଦି ଆମ ରାତିରେ ଆମ 2 ଜଣ ଭିତରେ ଯାହାର ମୋର ହଉ ନା ତାର ହଉ ଯାହା କିଛି ହେଇପାରେ। ମୋ ଦେହ ଗାଇସ୍ ମାନେ କିଛି ଲାଗିଲେ ସିନା ମୁଣ୍ଡ କାନ ଫାଟିପାରେ। ତା ଗାଇସ୍ ମାନେ ତା ଦେହରେ ଯଦି ଜଳ ଦିଅ ଆପଣ ଯଦି ଭାବିଥିବେ ଯେ ଭିଡ଼ିଓ ଦେଖିଦିଅ ଜଳ ଯଦି ଭୂତ ଫେତ ପଶିଗଲା ଆମେ ତାଠୁ ଛଡ଼େଇବା ବହୁତ କଷ୍ଟ ହେବ ଗାଇସ୍ ମାନେ। ସେଇଠି ଆମେ ଗାଇସ୍ ମାନେ ରହିକି ରାତି ଭିଡ଼ିଓ କରିପାରୁଛୁ ସେଇଠି। ଆଉ ସେଇଥିପାଇଁ ଗାଇସ୍ ମାନେ ମୁଁ ଘୋଷ୍ଟ ମିଟର କିଣି ସାରିଲା ପରେ ତାପରେ ଆମେ ବାହାରିଲୁ କରିବା ପାଇଁ ଗାଇସ୍ ମାନେ ଭିଡ଼ିଓ କରିବା। ଯେଉଁ ହଣ୍ଟେଡ୍ ଜାଗା ଅଛି, ଏଇ ଯେଉଁ ଷ୍ଟେସନ୍ 12 ଷ୍ଟେସନ୍ ଅଛି ଆଉ ମଞ୍ଚେଶ୍ୱର ଷ୍ଟେସନ୍ ଦିନରେ ଯାଇନି ଗାଇସ୍ ମାନେ, ଦିନ ମୁଁ କାଲି ଯିବି ନହେଲେ ପରଦିନ ଯିବି। ଆଜି ଯାଇଥିଲି ଗାଇସ୍ ମାନେ ବର୍ଷା ଯେଉଁ ବାହାରେ ହେଉଛି ପ୍ରବଳ ବର୍ଷା ହେଉଛି, ସେ ବର୍ଷା ଯୋଗୁଁ ମୁଁ ଗାଇସ୍ ମାନେ ଯାଇପାରୁନି ମଞ୍ଚେଶ୍ୱର ଷ୍ଟେସନ୍। ହେଲେ କାଲି ବର୍ଷା ଛାଡ଼ିଲେ ମୁଁ କାଲି ଯାଇକି ମଞ୍ଚେଶ୍ୱର ଦିନ ଭିଡ଼ିଓଟା ଦେଖେଇଦେବି। ଆଉ ରାତି ଭିଡ଼ିଓ ଆପଣ ଟିକେ ଗାଇସ୍ ମାନେ ଟିକେ ପ୍ଲିଜ୍ ଅପେକ୍ଷା କରିଥିବେ ମିଟର କିଣିବା। ମୁଁ ଗାଇସ୍ ମାନେ ମିଟର ଯେଉଁଟା କିଣିବି ସାଙ୍ଗେ ସାଙ୍ଗେ ଯିବି ଭାରି ମଞ୍ଚେଶ୍ୱର ଷ୍ଟେସନ୍ 12 ଷ୍ଟେସନ୍ ଯିବି ଭାରି ଯାଇକି ବ୍ଲଗ୍ କରିଦେବେ। ଆପଣ ଦେଖି ସେଇଦିନ ଭାବିବେ ଯେ କେତେ ହଣ୍ଟେଡ୍ ଦେଖିବେ ଆମେ ମିଟର ରିଡ୍ ଦେବା ବିଶ୍ୱାସ କରିବା। ସେଇଠି ହେଲେ ଅନ୍ୟ ଗାଇସ୍ ମାନେ ଘୋଷ୍ଟ ଭିଡ଼ିଓ ଯାଇଛନ୍ତି ହେଲେ ମୁଁ ତାଙ୍କର ଦେଖୁଥିଲି କାଲି ବସିକି ଗାଇସ୍ ମାନେ। ସେଇଥିପାଇଁ ମୁଁ ଘୋଷ୍ଟ ମିଟର କିଣି ସାରିଲା ପରେ ଯିବି ସେଇ ଗାଇସ୍ ସେଇ ଲୋକେସନ୍। ଆଉ ଗୋଟେ ଆମ ଗାଇସ୍ ଆଉ ଯେଉଁ ଲୋକେସନ୍ ଅଛି କେଉଁଠି ନା ଢେଙ୍କାନାଳ ସ୍ୱପ୍ନନଗର ରାଜବାଟୀ, ସେଇଟା ଗାଇସ୍ ମାନେ ହେଲେ ଅଛି। ହେଲେ ଏବେ ତଥାପି ଯାଇପାରିଲିନି ଗାଇସ୍ ମାନେ ଯେଉଁ ମେଘ ପବନ ବାତ୍ୟା ହେଉଛି ହେଲେ ମୁଁ ଆଉ ଟିକେ ଅଧିକ ଗାଇସ୍ ମାନେ ସବସ୍କ୍ରାଇବ୍ ଟିକେ ବଢ଼ିଗଲା ଅଧିକ ଗାଇସ୍ ମାନେ ସବସ୍କ୍ରାଇବ୍ ବଢ଼ିଲେ ଆପଣ ସପୋର୍ଟ ଦେଲେ ଗାଇସ୍ ମାନେ ତାହେଲେ ମୁଁ ନିଶ୍ଚିତ ଭାବରେ ସେ ଢେଙ୍କାନାଳ ଯତ୍ନନଗର ରାଜବାଟୀ ଯିବି। ଆଉ ଗୋଟେ ଅଛି ଆମ ଏଠି ପୁରୀର ଗାଇସ୍ ମାନେ ଅଛି, ପୁରୀରେ ଏବେ ଭାବୁଛି ଟିକେ ବର୍ଷା ଛାଡ଼ିବା ଯିବି। ଏ ଗାଇସ୍ ମାନେ ଢେଙ୍କାନାଳ ଯତ୍ନନଗର ରାଜବାଟୀ ହେଲେ ଟିକେ ଲାଷ୍ଟ ଭିଡ଼ିଓ ରଖିଛି ଗାଇସ୍। ଏଇଟା ପୁରା ବହୁତ ବାଟ ହେଲେ ଗାଇସ୍ ମାନେ ଗାଇସ୍ ଗୋଟେ ଦିନ ଲାଗିଯିବ। ତଥାପି ଆମେ ଦିନ ରହିବୁ ଆଉ ରାତି ବିଷୟରେ ଗାଇସ୍ ମାନେ ତା ଭିତରେ ରହିବୁ। ଆଉ ରାତି ରହିଲେ ଆସୁ ଆପଣ ଜାଣିଥିବେ ସେ ଯତ୍ନନଗର ରାଜବାଟୀ କ'ଣ କ'ଣ ହେଇଥିଲା ବେଲେ କ'ଣ କେତେ କ'ଣ ରାଜା ରାଣୀ କେତେ ଚାକର କାମ ଥିଲେ ଗାଇସ୍ ଆପଣ ତ ଜାଣିଛନ୍ତି। ଆଉ ସେଇଥିପାଇଁ ଆମେ ସେଇଟା ଲାଷ୍ଟ ରଖିବୁ ଗାଇସ୍। ସେଇଟା ମିଟର କିଣି ସାରିଲା ପରେ ଗାଇସ୍ ମାନେ ସେଇଟା ଆମେ ଯିବୁ ସେଇ ଲୋକେସନ୍କୁ। ତାପରେ ଫାଷ୍ଟ ଏଇଟା ସବୁ ଆମେ ଶେଷ କରିଦେଇ ତାପରେ ଢେଙ୍କାନାଳ, ତାପରେ ଯେଉଁ ଭଦ୍ରକ, ଜଗତସିଂହପୁର, ତାପରେ ତାଳଚେର, ତାପରେ ନୟାଗଡ଼, ଫୁଲବାଣୀ, ମୟୂରଭଞ୍ଜ ଗାଇସ୍ କେତେ ଲୋକେସନ୍ ଅଛି ଆମେ ହେଲେ ସେ ଯିବୁ ଗାଇସ୍। ଘୋଷ୍ଟ ମିଟର ଆପଣ ଟିକେ ଅପେକ୍ଷା କରନ୍ତୁ। ଫାଷ୍ଟ ଏତିକି ଯେଉଁ ଜାଗା ଅଛି ଘୋଷ୍ଟ ମିଟର କିଣି ସାରିଲା ପରେ ଏତିକି ସବୁ ସରି ସାରିଲା ପରେ ଗାଇସ୍ ରାତି ଭିଡ଼ିଓ ତାପରେ ଆମେ ବାହାରକୁ କରିବୁ ନା ସବୁ ସେଇ ଲୋକେସନ୍। ଗାଇସ୍ ମାନେ ଏବେ ଗୋଟେ ପୁରୀରେ ଗୋଟେ ଘର ଅଛି ଗାଇସ୍ ମାନେ ଆପଣ ଦିନ ଭିଡ଼ିଓ ଦେଖିବେ ସେଇଟା ଗାଇସ୍ ପୁରା ହଣ୍ଟେଡ୍। ସେଇଠି ଗୋଟେ ଗାଇସ୍ ମାନେ ଗୋଟେ ଝିଅକୁ ଗାଇସ୍ ମାରିଦେଇଥିଲେ ସେଇ ଯେଉଁ ପୁରୀରେ ଯେଉଁ ଘର ଅଛି ଗାଇସ୍ ମାନେ। ପୁରୀ ଗଲା ଅଛି ସମୁଦ୍ର ଡାହାଣ ପଟ ସାଇଡ଼୍ ଆଉ ଟିକେ ଆଗକୁ ଯିବେ ଗାଇସ୍ ମାନେ ସେଠି ଯାଇ ସାରିଲା ପରେ ଗୋଟେ ଜଙ୍ଗଲ ଭିତରେ ଗାଇସ୍ ମାନେ ଗୋଟେ ଘର ଅଛି। ସେଇଟା 5 ମହଲା ଘର ହେଲେ ଯେଉଁ ମଝି ଘରଟା 2 ମହଲା ଡେଇଁବ 3 ମହଲା ଆସିବ। ଝିଅଟା ଗାଇସ୍ ମାନେ ରେପ୍ ମାରିଯାଇଥିଲା ସେ ଗୋଟେ ଲୋକେସନ୍। ସେଇଟା ପୁରା ହଣ୍ଟେଡ୍ ପୁରା ଗାଇସ୍ ମାନେ ଆମେ 7ଟା ପୁଅ ମିଶିକି ଗୋଟେ ଝିଅକୁ ରେପ୍ ଗାଇସ୍ ମାନେ ମାରିଯାଇଥିଲେ ସିଏ ଗୋଟେ ଲୋକେସନ୍ ଅଛି। ସେଇଟା ଆପଣ ଯାଇ ଦିନ ଦେଖିବେ ହେଲେ ଆଉ ଆପଣ ଯଦି ଦେଖିନଥିବେ ଯଦି ହେଲେ ମୁଁ ଯଦି ୟୁଟ୍ୟୁବରେ ମୁଁ ତାର ଫଟୋ ପକେଇ ଦେଉଛି ଗାଇସ୍ ମାନେ ଆପଣ ଦେଖିବେ ସେଇ ଫଟୋ ଦେଖିବେ ପୁରା ହଣ୍ଟେଡ୍ ହେଇ ରହିଛି ଘରଟା ଗାଇସ୍ ମାନେ ସେଇଟା ଆମେ ଯିବୁ। ଆପଣ ଦେଖିବେ ମୁଁ ସବୁ କହିସାରିଲେ ଗାଇସ୍ ମାନେ ଆଉ ତ ମୁଁ ତ କହିଲି କାଲି ଯିବା ସେଇଠିକି। ଆଉ ନେକ୍ସଟ୍ ଭିଡ଼ିଓ ଦେଖା ହେବା। ମୁଁ ରଖିଲି। ଜୟ ଶ୍ରୀରାମ ଭାଇ।